ଅସହ୍ୟ ବେଳର ଆଶ୍ରା ହେଲାନି ପୋଷ୍ୟ ପୁଅ। ମୁଣ୍ଡକୁ ହାତ ପାଇଗଲା ପରେ ବାପା ମାଙ୍କୁ ହାତ ଉଠାଉଛି ପୁଅ। ଟଙ୍କା ନଦେଲେ ମଦ ପିଇ ମାରୁଛି ମାଡ଼, ଅସଭ୍ୟ ଭାଷାରେ କରୁଛି ଗାଳି ଗୁଲଜ। ତିନି ମାସର ହୋଇଥିବା ବେଳେ ପୋଷ୍ୟ ପୁଅ ଭାବେ ଗ୍ରହଣ କରିଥିଲେ ଅରକ୍ଷିତ ବେହେରା ଓ ସାବିତ୍ରୀ, କିନ୍ତୁ ସେବେଠୁ ଅରକ୍ଷିତ କେବେ ବି ପୁଅ ଶଙ୍କରର ପ୍ରତିପୋଷଣରେ ଅବହେଳା କରିନାହାନ୍ତି। ଆଶା ଥିଲା ବୁଢ଼ା ବୟସରେ ସାହାହେବ ପୁଅ, କିନ୍ତୁ ଦୁର୍ଭାଗ୍ୟ ସାହା ତ ହେଲାନି, ଓଲଟା ପେନ୍ସନ୍ ଟଙ୍କା ପାଇଁ ପିଟୁଛି ପୁଅ। ମାର ଚୁଟି ଧରି ମାରଧର କରୁଛି, ପୋଲିସ ପାଖକୁ ଯାଇଥିଲେ ମଧ୍ୟ କେହି ଶୁଣିଲେନି। ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏହି ବୃଦ୍ଧ ଦମ୍ପତି। ସବୁଆଡ଼େ ପଇସା ମାଗିବ, ନଦେଲେ ତ ମାରିବ, ନହେଲେ ତାକୁ ବାଡ଼େଇବ, ସେଇଟା ମାରିକିରି ଭାଙ୍ଗିକିରି ଏଇ ବର୍ଷ ହେଲାନି, ଟିକେ ସେଇଟା ଭାଙ୍ଗିଦେଲା। ଥାନାରେ ଅଭିଯୋଗ କାହିଁ କରୁନାହାନ୍ତି? ଥରେ ଦୁଇଥର ଯାଇଥିଲି, ବାପା କେହି ଶୁଣିଲେ ନାହିଁ, ପଳା ଆସିଲି ଆଉ କ'ଣ କରିବି, ମୋର ତ କେହି ନାହିଁ ଆଶାରା ନା। ଦୁଇଥର ସେମାନେ ଆସିଲେ କ'ଣ କହିଲେ, ପଳେ କହିଲା ମୋର ତାନାବାଲା କ'ଣ କରିବ ଯେ, ସେ ତାନା ଗଲେ ଆସିଲା ମାସରେ ତୋତେ ତିନି ତିନି ଖଣ୍ଡ କରିକିରି ଏ ବାରି ଭିତରେ ପୋତିଦେବି। ସରକାରୀ ଚାକିରି କରିଥିଲେ ଅରକ୍ଷିତ, ଯାହା ପେନ୍ସନ୍ ମିଳୁଛି ସେଥିରେ ଚଳୁଛନ୍ତି ପୁରା ପରିବାର। କିନ୍ତୁ ନିଶାସକ୍ତ ପୁଅ ଶଙ୍କର ସବୁବେଳେ ଅରକ୍ଷିତଙ୍କ ପେନ୍ସନ୍ ପାଇଁ ଦାବି କରୁଛି, ନ ଦେଲେ ଜୀବନରେ ମାରିଦେବାକୁ ଦେଉଛି ଧମକ। ପୁଅ ବି ଆଡମିଟ୍ କରିଛି, ହଁ ମୁଁ ମଦ ପିଇକି ମୋ ବୋଉକୁ ବାଡ଼ଉଛି। ତାର ଅଭିଯୋଗ ଏହା ହେଲା ଯେ ବାପା ଯେତିକି ପେନ୍ସନ୍ ପାଉଛି, ସିଏ କହୁଛି ବାପା ଯେତିକି ପେନ୍ସନ୍ ପାଉଛି ମୋତେ ଦେଖାଅ ଆଉ ସେଇ ପେନ୍ସନ୍ ପଇସା ମୋତେ ଦିଆଯାଉ, ଯାହାଫଳରେ ମୁଁ ଘର ଚଳିବି। ସେମାନେ ପଇସା ରଖିବେନି, ସେମାନେ ଖାଲି ପଇସା ଉଠେଇବେ ମୋତେ ଦେବେ। ଏହି ତାଙ୍କର ଗୋଟେ ମେନ୍ ଉଦ୍ଦେଶ୍ୟ ସେ ପିଲାର ହେଉଛି ଏହା। ତାଙ୍କୁ ଆମେ ବହୁତ ବୁଝାବୁଝି କରିକି ଆସିଥିଲୁ 4-5 ଦିନ ତଳେ, କିନ୍ତୁ ଆଜି ଗଲା ପରେ ମଧ୍ୟ ଆମେ ଦେଖିଲୁ ସେ ପୁଣି କାଲି ରାତିରେ ତା ମାଆଙ୍କୁ ପୁଣି ଆଉଥରେ ବାଡ଼େଇଛି। ବାଡ଼େଇଛୁ ବାଡ଼େଇବାଟା ବଡ଼ କଥା ନାହିଁ, କିନ୍ତୁ ଯେଉଁଭଳିଆ ଭାଷାପତ୍ର କହୁଛି ମାନେ ସେଠି ରହିହେବନି, ବହୁତ କଷ୍ଟରେ ବୁଢ଼ାବୁଢ଼ୀ ଦିନ ବହୁତ କଷ୍ଟରେ ଚଳୁଛନ୍ତି। ଦିନକୁ ଦିନ ଅସହ୍ୟ ହେଉଛି ପୋଷ୍ୟ ପୁଅର ପାଗଳାମୀ, ପାଳିତା ମାଆକୁ ଚୁଟି ଧରି ମାରିବାକୁ ପଛଉନାହିଁ। ଯେଉଁମାନେ ଜୀବନ ଦେଇଥିଲେ ସେମାନଙ୍କ ଜୀବନ ନେବାକୁ ତୟାର ଶଙ୍କର। ବୃଦ୍ଧ ଦମ୍ପତିଙ୍କ ଆଶା ସେବା ନ ମିଳୁ ପଛେ ପିଛା ଛାଡ଼ୁ ପୋଷ୍ୟ ପୁଅ, ଅତିକମ୍ରେ ଶେଷ ବେଳକୁ ଶାନ୍ତିରେ ତ ମରିପାରିବେ। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।